ଆଜିର 30ଟି ଅନୁଚିନ୍ତା ସମସ୍ତେ ନିଶ୍ଚୟ ଦେଖନ୍ତୁ, କେବେ ଭୁଲିବେନି। ନମ୍ବର 1 ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏ 3 ଜଣଙ୍କୁ କେବେ ପାଦରେ ଆଘାତ କରାନ୍ତୁ ନାହିଁ। ନମ୍ବର 2 ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ନମ୍ବର 3 ମା' ମାନେ 5 ଜାଗାରେ ସିନ୍ଦୂର ପିନ୍ଧିବା ଉଚିତ। ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ନମ୍ବର 4 ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 5 ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମା'ମାନେ 3ଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ, ତାଳ। ନମ୍ବର 6 ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୂର ପିନ୍ଧନ୍ତୁ ନାହିଁ। କେବଳ ରୂପାକଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୂର ପିନ୍ଧନ୍ତୁ। ନମ୍ବର 7 ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଘୋଡ଼ାଇ ରଖିଲେ ଶୁଭ ଫଳ ହୋଇଥାଏ। ନମ୍ବର 8 ମାଛ ସହିତ ଚିନି କିମ୍ବା ମହୁ ଖାଇବେ ନାହିଁ ଏବଂ ଦହି ସହିତ କଦଳୀ କିମ୍ବା ବେଳ ଖାଇବେ ନାହିଁ। ନମ୍ବର 9 ରବିବାରରେ ମସୁର ଡାଲି ଖାଇବା ଉଚିତ ନୁହେଁ। ନମ୍ବର 10 ପ୍ରତ୍ୟେକ ଶନିବାର ସୂର୍ଯ୍ୟାସ୍ତ ପରେ ନିଜ କାନରେ ଅଳ୍ପ ତେଲ ପକାନ୍ତୁ। ଆପଣଙ୍କର କଣାର ପ୍ରତ୍ୟେକ ସମସ୍ୟା ଦୂର ହେବ। ନମ୍ବର 11 ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ନମ୍ବର 12 କୁମ୍ଭାର ମାଟି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। ନମ୍ବର 13 ରାତି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପାଇଲେ ଭଲ ଦିନ ହୋଇଥାଏ। ନମ୍ବର 14 ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ମହୁକୁ ଗରମ କରି ଖାଆନ୍ତୁ ନାହିଁ। ନମ୍ବର 15 ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରଖିଲେ ଅଶୁଭ ହୋଇଥାଏ। ନମ୍ବର 16 ଅର୍ଥାଭାବ ହେଉଥିବା ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ନମ୍ବର 17 ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ନମ୍ବର 18 ଏପରି ସ୍ଥାନରେ ବସନ୍ତୁ ଯେଉଁଠାରୁ କେହି ଉଠିବାକୁ କେହି କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। ନମ୍ବର 19 ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମରେ ଥୋଇଲେ ଶୁଭ ଫଳ ମିଳେ। ନମ୍ବର 20 ଦାନ୍ତରେ ନଖ ଛିଣ୍ଡନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ନମ୍ବର 21 ତୁଳସୀ ପତ୍ରରେ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ନମ୍ବର 22 ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ନମ୍ବର 23 ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଓ କ୍ଷୀର ଦିଅନ୍ତୁ ନାହିଁ। ନମ୍ବର 24 ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 25 ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 26 ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ନମ୍ବର 27 ସକାଳୁ ଉଠିବା ପରେ ଅଧୁଆ ମୁହଁରେ 1 ଗ୍ଲାସ ପାଣି ପିଇବା ଉଚିତ। ନମ୍ବର 28 ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ନମ୍ବର 29 ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ କାରଣ 9 ନମ୍ବର ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ନମ୍ବର 30 କୋଳଥ ଡାଲି 3 ମାସ ଖାଆନ୍ତୁ। ଶରୀର ମୋଟା ଥିଲେ ପତଳା ହୋଇଯିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ।